ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆପଣମାନଙ୍କ ଏଏସ୍ଓ ପ୍ରିପାରେସନ୍ କେମିତି ଚାଲିଛି? ଆଶା କରୁଛି ଭଲ ଚାଲିଥିବ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଟାକି ଆମେ 30ରୁ 35ଟି ବିପରୀତ ବୋଧକ ଶବ୍ଦ, ଓଡ଼ିଆ ଗ୍ରାମାରର ବିପରୀତ ବୋଧକ ଶବ୍ଦ, ଯେଉଁଟାକି ଏଏସ୍ଓରେ 4ରୁ 5ଟି କ୍ୱେଶ୍ଚିନ୍ ସିଓର ଆସିବ। ତ ଭଲସେ ଆପଣ ପ୍ରିପାରେସନ୍ କରନ୍ତୁ। ଆଜିର ଭିଡ଼ିଓ ଆମେ 30ରୁ 35ଟି ବିପରୀତ ବୋଧକ ଶବ୍ଦ ଡିସ୍କସନ୍ କରିଦେବା, ବୁଝିପାରୁଛନ୍ତି କି? ତ ବିପରୀତ ବୋଧକ ଶବ୍ଦ କହିଲେ ଅପୋଜିଟ୍ ୱାର୍ଡ଼, ବୁଝିପାରୁଛନ୍ତି? ଯେକୌଣସି ଶବ୍ଦର ମିନିଂ ଯଦି ଆପଣ ବୁଝି ଯାଉଛନ୍ତି, ତାର ବିପରୀତଟା ଆପଣମାନେ ନିଜେ ଫାଇଣ୍ଡ ଆଉଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆନନ୍ଦର ବିପରୀତ ହେଲା ନିରାନନ୍ଦ ବା ବିଷାଦ। ଆରମ୍ଭର ବିପରୀତ ହେଲା ଶେଷ। ଆପଣାର ବିପରୀତ ହେଲା ପର। ଆଲୁଅର ବିପରୀତ ହେଲା ଅନ୍ଧାର। ତାପରେ ଦେଖନ୍ତୁ, ଆସ୍ତିକର ବିପରୀତ ହେଲା ନାସ୍ତିକ। ଆଶୀର୍ବାଦର ବିପରୀତ ହେଲା ଅଭିଶାପ। ଆବିର୍ଭାବର ବିପରୀତ ହେଲା ତିରୋଭାବ ବା ତିରୋଧାନ। ଅପେକ୍ଷାର ବିପରୀତ ହେଲା ଉପେକ୍ଷା। ଅଭିଜ୍ଞର ବିପରୀତ ହେଲା ଅନଭିଜ୍ଞ। ତ ଆପଣମାନେ ରିପିଟ୍ କରନ୍ତୁ। ଅଲରେଡ଼ି ଆପଣ ଏଇଟା ସ୍କୁଲ ଟାଇମ୍ରେ ପଢ଼ିଛନ୍ତି, ବୁଝିପାରୁଛନ୍ତି କି? ସ୍କୁଲରେ ସମସ୍ତେ ଏଇଟା ପଢ଼ିଛନ୍ତି। ତ ଖାଲି ଆପଣ ଜଷ୍ଟ ରିମାଇଣ୍ଡ କରନ୍ତୁ ବା ଆପଣ ଯଦି ଭିଡ଼ିଓ ସହିତ ବି ଆପଣ ବି ଯଦି ନିଜେ ପାଟିରେ କହୁଛନ୍ତି, ଆପଣଙ୍କର ଏଇଟା ରିମାଇଣ୍ଡ ହେଇଯିବ। ତ ନେକ୍ସଟ ଦେଖିବା, ଅଗର ବିପରୀତ ମୂଳ, ଅଗ୍ରର ପାଶ୍ଚାତ୍, ଅଧିକର ବିପରୀତ ଅନଧି ବା ଊଣା, ଅନୁରାଗର ବିରାଗ, ଅନୁକୂଳର ପ୍ରତିକୂଳ, ଅମୃତର ବିଷ ବା ହଳାହଳ, ବୁଝିପାରୁଛନ୍ତି କି? ବିଷ, ବିଷ ମାନେ ବି ବିଷର ପ୍ରତିଶବ୍ଦ କହିବାକୁ ଗଲେ ହଳାହଳ, ବୁଝିପାରୁଛନ୍ତି? ଏଇଟା ଅଲରେଡ଼ି ଆମେ ସ୍କୁଲରେ ପଢ଼ିଛନ୍ତି। ଜଷ୍ଟ ଖାଲି ମନେ ରଖନ୍ତୁ ବା ମନେ ପକାନ୍ତୁ। ଅନୁରକ୍ତର ବିପରୀତ ବିରକ୍ତ, ଅନୁଗ୍ରହର ନିଗ୍ରହ, ଆବାହନର ବିସର୍ଜନ। ଠାକୁରଙ୍କୁ ଗଣେଶ ପୂଜାରେ ଆବାହନ କରାଗଲା, ତ ଠାକୁରଙ୍କୁ ଗଣେଶ ପୂଜାରେ ବିସର୍ଜନ କରାଗଲା, ସେଇଭଳିଆ ଆବାହନ ବିସର୍ଜନ। ଆଦାନର ପ୍ରଦାନ, ଦେ ଆମେ କିଛି ଆଦାନ କଲେ, ପ୍ରଦାନ କଲେ। ଆର୍ଦ୍ରର ଶୁଷ୍କ, ଆରୋହର ଅବରୋହ, ଅସୀମର ସସୀମ, ଆଗର ପଛ, ଆଦ୍ୟର ଅପୋଜିଟ୍ ହେଲା ପ୍ରାନ୍ତ, ଆକାଶର ଅପୋଜିଟ୍ ହେଲା ପାତାଳ, ଉଦୟର ଅପୋଜିଟ୍ ହେଲା ଅସ୍ତ, ଉନ୍ନତିର ଅପୋଜିଟ୍ ହେଲା ଅବନତି, ଉଠାଣିର ଅପୋଜିଟ୍ ହେଲା ଗଡ଼ାଣି, ଉପଚୟର ଅପୋଜିଟ୍ ହେଲା ଅପଚୟ, ଉତ୍କର୍ଷର ଅପୋଜିଟ୍ ହେଲା ଅପକର୍ଷ, ଉଦାରର ଅପୋଜିଟ୍ ହେଲା ଅନୁଦାର, ଉଚ୍ଚର ଅପୋଜିଟ୍ ହେଲା ନୀଚ, ଉତ୍ସାହର ନିରୁତ୍ସାହ, ଉର୍ବର ଅନୁର୍ବର। ତ ୟା ଭିତରେ ଆମେ ଅଲରେଡ଼ି ଡିସ୍କସନ୍ କରିଦେଲେ 30ରୁ 35ଟି, 30ରୁ 35ଟି ଓଡ଼ିଆ ବିପରୀତ ଶବ୍ଦ। ବୁଝିପାରୁଛନ୍ତି କି? ଆଉ ଏଗୁଡ଼ାକୁ ଆପଣ ମନେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ବି ଆମେ ବହୁତ ସାରା ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ମୁଁ କଲି, ଆପଣ ଏଇଟା କମେଣ୍ଟ ସେକ୍ସନରେ ଦେବେ। ଶୁଦ୍ଧ ବନାନଟି ବାଛନ୍ତୁ। ଏଇଟା ଏଏସ୍ଓରେ ଏଥିରୁ ବି ଅପସନ୍, ଶୁଦ୍ଧ ବନାନରୁ ମଧ୍ୟ 4ରୁ 5ଟି କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କେଉଁଟା ଠିକ୍, ବୁଝିପାରୁଛନ୍ତି କି? ଶିକାର, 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 ଶିକାର। ତ ଏଇଠି ଯେଉଁ ଲେଖା ହେଇଛି ୟା ଭିତରୁ କେଉଁଟା ଠିକ୍, ବୁଝିପାରୁଛନ୍ତି କି? ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।